ମୋତେ ତ ଖୁସି ଲାଗୁଛି, କାରଣ ମୋତେ ଟର୍ଚର୍ କରିବାରେ ଯେଉଁ ମଜା ଥାଏ। ସମସ୍ତଙ୍କ ଘରେ ତୁଳସୀ ଚଉରା ଅଗଣା ଥାଏ, ଆଉ ସମସ୍ତଙ୍କ ଘରର ଭିନ୍ନ ଭିନ୍ନ ଷ୍ଟୋରୀ ଥାଏ। ସେମିତି ଆମ ସିରିଏଲ୍ର ଭିନ୍ନ ଭିନ୍ନ ଚରିତ୍ର, ଭିନ୍ନ ଭିନ୍ନ ଷ୍ଟୋରୀ, ଆଉ ମୋ ଅଗଣାର ତୁଳସୀ ତୁ ଯେଉଁ ଅଛି, ତୁଳସୀ ହିରୋଇନ୍କୁ ନେଗେଟିଭ, ଯେମିତି ସବୁ ଘରେ ଗୋଟେ ଘର ଭଙ୍ଗା କ୍ୟାରେକ୍ଟର ଥାଏ, ସେଇଟା ମୁଁ କରୁଛି। ତୁଳସୀକୁ କେତେ ହଇରାଣ କରାଯାଇପାରିବ ସେଇଟା ମୁଁ କରୁଛି। ତେଣୁକରି ଷ୍ଟୋରୀ ବି ବେଷ୍ଟ, ପୁରା ଓଡ଼ିଆ ଛୁଙ୍କ ଯେତେ ଆମ ସିରିଏଲ୍ର ଅଛି, ଥ୍ୟାଙ୍କସ୍ ଟୁ ଜି ସାର୍ଥକ, ଯେତେ ବଢ଼ିଆ ସିରିଏଲ୍ କରୁଛୁ। ମୋତେ ତ ଖୁସି ଲାଗୁଛି, କାରଣ ମୋତେ ଟର୍ଚର୍ କରିବାରେ ଯେଉଁ ମଜା ଥାଏ ସେଇ ସିରିଏଲ୍ରେ। ମାନେ ତୁମେ ଗୋଟେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କଲେ ତୁମ ସବୁ କ୍ୟାରେକ୍ଟର ପ୍ଲେ କରିପାରିବ। ଆଉ ଏବେ ତ ଏବେକା ଦୁନିଆରେ ତ ମାନେ ଭଲେଇ ଦେଖେଇ ହେଇକିରି ଖରାପ, ମାନେ ଯେଉଁ ଖରାପ ଚିନ୍ତାଧାରାରେ ବଞ୍ଚୁଥିବା ଲୋକ ବୋଧେ 95% ଅଛନ୍ତି। ତେଣୁ ତୁମେ ଯେତେବେଳେ ସିରିଏଲ୍ରେ କରିବ ମଜା, ମାନେ ଆପଣ ବୁଝିପାରିବେନି ମୁଁ ଯେତେବେଳେ ଟର୍ଚର୍ କରେ କେତେ ଏନ୍ଜୟ କରେ ସିନ୍ ଗୁଡ଼ାକ। ଚନ୍ଦନ ସାମନ୍ତରାୟ ସହିତ ମ୍ୟାରେଜ୍ ତ ହେଇଗଲ, କିନ୍ତୁ ମୁଁ କେବେ ବି ଆସେପ୍ଟ କରିନି କି ସେ ମୋ ୱାଇଫ୍ ହେଲେ, କାହିଁକିନା ମୁଁ ସେ ମ୍ୟାରେଜ୍କୁ କେବେ ଗୋଟେ ମ୍ୟାରେଜ୍ ବୋଲି ଭାବିନି, ଖାଲି ତାଙ୍କୁ ସମାଜରୁ ରକ୍ଷା କରିବା ପାଇଁ ମ୍ୟାରେଜ୍ ହେଇ କରିଛି। ଯେତେବେଳେ ମୋର ଭଲପାଇବା କି ତାଙ୍କ ପ୍ରତି ଆସୁଛି କି ତାଙ୍କ ଭଲପାଇବା ଅଲରେଡ଼ି ମୋ ପ୍ରତି ଆସିସାରିଛି, ଏବେ ମୋ ଭଲପାଇବା ଡେଭଲପ୍ ହେଲା ବେଳକୁ ମୋ ମା' ବି ମୋ ମ୍ୟାରେଜ୍ ଠିକ୍ କରିଦେଇଛନ୍ତି, ଆଉ ଗୋଟେ ନୂଆ ଚରିତ୍ର ଯିଏକି ଆମ ଘରେ ଏଣ୍ଟ୍ରି କରିଛନ୍ତି ତମନ୍ନା, ତାଙ୍କ ସହିତ। ତ ଏବେ ଦେଖନ୍ତୁ କାହାଣୀର ଅସଲି ମୋଡ଼ ଆସିଛି, ଆଉ ଏ କାହାଣୀ କେଉଁ ଦୂରକୁ ଯାଉଛି, କେମିତି ଲାଗିବ ଆପଣମାନଙ୍କୁ, ତ ଦେଖିଲେ ହିଁ ଜାଣିପାରିବେ। ହୋପ୍ଫୁଲି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେତେ ଭଲ ଲାଗୁଛି, କ'ଣଟା ଖରାପ ଲାଗୁଛି, କ'ଣ ଚେଞ୍ଜ କରିବା କଥା, ସବୁଥିରେ ଆପଣ ମତାମତ କମେଣ୍ଟରେ ଜଣାନ୍ତୁ। ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇ ଚରିତ୍ରରେ ମୋର ନାଁ ସମ୍ଭାବନା, ଏଇଥିରେ ମୋ କ୍ୟାରେକ୍ଟର ସବୁଠୁ ଅଲଗା ପ୍ରକାର, ପୁରା ଭିନ୍ନ। ସବୁ ସିରିଏଲ୍ରେ ପିସି ମାନେ ଥାଆନ୍ତି, ଖଳନାୟକ ହେଇଥାନ୍ତି, କିନ୍ତୁ ଏଥିରେ ମୁଁ ବହୁତ ହି ନର୍ମାଲ। ମୁଁ ତୁଳସୀକୁ ବହୁତ ହି ଭଲ ପାଉଛି ନିଜ ଝିଅ ପରି, ଯେହେତୁ ସେ ମୋ ଘରେ ଡ୍ରାଇଭର୍ର ଝିଅ, କିନ୍ତୁ ଆମ ଘରେ ସମସ୍ତେ ମାନେ ଭେଦଭାବ ଦେଖୁଛନ୍ତି, କିନ୍ତୁ ମୋ ମନରେ କାହା ପ୍ରତି ଭେଦଭାବ ନାହିଁ। ମୁଁ ସମସ୍ତଙ୍କୁ ଭଲ ପାଉଛି, କାହିଁକିନା ମୁଁ ହେଲି ଜଗନ୍ନାଥଙ୍କ ପ୍ରେମୀ, ତ ସମସ୍ତଙ୍କୁ ମୁଁ ନିହାତି ଭଲ ପାଇବି। ତେଣୁ ମୋ ଚରିତ୍ର ଏଥିରେ ଯାହା ମୋତେ ଲୋକମାନେ ନିହାତି ଭଲ ପାଇବେ ବୋଲି ମୁଁ ଆଶା କରୁଛି, ଆଉ ମୁଁ ଚାହୁଁଛି ଆପଣମାନେ ସିରିଏଲ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଚିତ୍ରାକୁ ତା'ର ଭାବି ବହୁ ସେ ସିଲେକ୍ଟ କରିଦେଇଛି ଅଲରେଡ଼ି, ବଟ୍ ସେଇଟା ଚନ୍ଦନ ଜାଣିନି। ଚନ୍ଦନ ଏବେ ଆସୁଛି, ଆସିଲା ପରେ ମୁଁ ତାକୁ ଯେଉଁ କହୁଛି କି ମୋତେ ମୋ ବହୁ ମିଳିଗଲା, ତ ସକ୍ ହେଇଯାଉଛି, ତ ସେଇ ସିକ୍ୱେନ୍ସ ବର୍ତ୍ତମାନ ଚାଲିଛି। ମୋ ଗଣରେ ତୁଳସୀ ତୁ ଆପଣ ଦେଖିଛନ୍ତି ଷ୍ଟାର୍ଟିଂରେ ପ୍ରମୋ ଆସିଛି କି ଗୋଟେ ବହୁତ ଗାଁର ଝିଅଟା ବହୁତ କମ୍ ମାନେ ଇଏ ଫ୍ୟାମିଲିରୁ ଲାଇକ୍ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି ଝିଅଟା, ସୋ ସିଏ ଆସୁଛି ଗୋଟେ ବହୁତ ବଡ଼ ଫ୍ୟାମିଲିକୁ। ତାଙ୍କର ଯାହା ବି ଷ୍ଟୋରୀ ଅଛି, ମୁଁ ତ ଏବେ ରିସେଣ୍ଟ ଆସିଲି, ଏଣ୍ଟ୍ରି କଲି, ତ ମୁଁ ଟିକେ ଟିକେ ଜାଣିଛି ସେଇ ବିଷୟରେ। ବାସ୍ ଆପଣ ଦେଖନ୍ତୁ, ଦେଖିଲେ ହିଁ ଡେଫିନେଟଲି ଜାଣିବେ। ବଢ଼ିଆ କଥାରେ ଯାଇଛନ୍ତି, ମୋତେ ବି ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ମୁଁ ବି ଗୋଟେ ଅଭିନୟ କରିଛି ନିର୍ଦ୍ଦେଶକର, ତ ମୁଁ 100% ଚେଷ୍ଟା କରୁଛି କେମିତି ମୁଁ ମୋର ଅଭିନୟଟାକୁ ପରଫେକ୍ଟ କରିବି, ଅନ୍ୟ ଅଭିନେତାମାନଙ୍କର ଅଭିନୟଟାକୁ କେମିତି ଭଲସେ ବାହାର କରିବି। କାହାଣୀ କଥା ତ ବହୁତ ସୁନ୍ଦର, ଗୋଟେ ଗାଉଁଲି କାହାଣୀ ସହିତ ଗୋଟେ ସହର କାହାଣୀ ମିଶିକି ଅଛି, ଯେଉଁଟା ମାନେ ବର୍ତ୍ତମାନ ପିରିୟଡ଼ରେ ନିହାତି ଦରକାର ଅଡ଼ିଏନ୍ସ ପାଇଁ। ଯେମିତି ମୋ ମାଆ ଦେଖୁଥିବା ଦରକାର ଘରେ, ଏମିତି ନୁହେଁ ଯେ ଆମେ ଗୋଟେ ମଡ଼ର୍ଣ୍ଣ ବନେଇଦେଲେ ଖାଲି ମଡ଼ର୍ଣ୍ଣ ଲୋକଙ୍କୁ ଧରିଲା ସହର ଲୋକଙ୍କ ପାଇଁ, ସେମିତି କିଛି ନୁହଁ, କିନ୍ତୁ ଗାଁର କାହାଣୀ ଅଛି।